ଆସୁ ଦେଖିବା ଏମ୍ଏଲ୍ଏ ଏମ୍ପି ଜଗନ୍ନାଥ ନାୟକ ଆଉ ଚନ୍ଦ୍ରଣୀ ମୁର୍ମୁ ସାର୍ଙ୍କୁ। ତ ଆସ ଦେଖିବା ଏମାନେ ବର୍ତ୍ତମାନ ଆସୁଛନ୍ତି। ତ ବହୁତ ଖୁସି ଲାଗୁଛି ତା ମହୋଦୟ ଆସିକିରି। ତ ଆପଣମାନେ ବି ଯଦି ଆସିନାହାନ୍ତି ଆଉ ନେକ୍ସଟ ବର୍ଷ ଆସନ୍ତୁ ଆଉ ମଜା ନିଅନ୍ତୁ ଏଠି। ତ ଆସି ଦେଖିବା ଏମ୍ ଏଲ୍ ଏ ସାର୍କୁ। ଏଇ ହେଲେ ଏମ୍ ଏଲ୍ ଏ ଜଗନ୍ନାଥ ନାୟକ ଆମର ଏମ୍ ଏଲ୍ ଏ। ତ ଏମ୍ ପି ମ୍ୟାଡ଼ାମ୍କୁ ଦେଖିବା, ଏ ଆସିଛନ୍ତି ଏମ୍ ପି ମ୍ୟାଡ଼ାମ୍ ଚନ୍ଦ୍ରାଳୀ ମୁର୍ମୁ। ତ ଇଏ ହେଉଛନ୍ତି ଆମର ଏମ୍ ପି ଚନ୍ଦ୍ରାଳୀ ମୁର୍ମୁ। ତ ଦେଖିଥିଲେ ଏମାନେ ଏବେ ଦାମହଦା ଷ୍ଟେଜ୍ ଉପରେ ଚଢ଼ିଲେ। ତ ଏହା ଉପରେ ପରେ ଫାଇନାଲ୍ ଖେଳ ଫୁଟବଲ୍ ହେବ। ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଯଦି ସେକେଣ୍ଡ ଭିଡ଼ିଓରେ ଦେଖନ୍ତୁ। ଏବେ ଟିକେ ଶାନ୍ତିରେ ବସି ପଡ଼ିବା। ତ ଆସିଛନ୍ତି ଦୁଇ ଆମେ ନିହାତି ଧକା ଲାଗିଥିବ, ଟିକେ ରେଷ୍ଟ ନେଇଯାଆନ୍ତୁ। ଆମ ପିଲା ବୋଧେ ତାକୁ ଭୋଗ ଲାଗୁଛି, ଆଙ୍କ କରୁଛନ୍ତି ତାପରେ ଯଦି ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ହେଲେ ବି ସବସ୍କ୍ରାଇବ୍ କରିଦିଅନ୍ତୁ।